ସୁନ୍ଦରିଆ ଯୋଗୀଟେ ତାକୁ ପାଖକୁ ଡାକିଲେ ଭଲ ଭାବରେ ଦେଖିବା। ଆହେ ତପସ୍ୱୀ ଆସ ଭିକ୍ଷା ନିଅ। ତୁମ ମଠ କେଉଁଠାରେ କହିପାରିବ? କଏ ଯୋଗୀ ବାର କେଉଁ ରାଜେ ଅଟେ ମଠ ତୁମର ଯୋଗୀ ବାର ହେ ତାରେ ଫେରି କୁହ ସତ୍ୟଗୀର।
ବାରଦୟାର ଜଗି ତା କଥା ଶୁଣିବା ପରି ହେଉଛ କାହିଁକି? ନାଇଁ ମୋ ସଖୀ, ସେ ତ କଳା କହ୍ନାଇ ପରି ଜଣା ପଡୁଛନ୍ତି, ନହେଲେ ମାନ ଭିକ୍ଷା ମାଗନ୍ତେ କିପରି? ସେ ଯୋଗୀ ହେଲେ ଆମେ ଯୋଗୀ ଆଣି ରହିଛନ୍ତି ଗୋପଦାଣ୍ଡ ମିଶି ଖୋଜିବା। କେତେ ଚାନ୍ଦାଲି ହାତେ ଥିଲା ସେ ମଶାରୀ हेले ଝିଅ କେତେ ପ୍ରକାର ଯୋଗୀ ଆସୁଛନ୍ତି ଗାଁକୁ। ଯୋଗୀର କିଛି ରୂପ ଗୁଣ ଜାଣିଛ କି? ଦେଖିଆ କହିଲ ଟିକେ ବୋଧେ। ତାହେଲେ କହୁଛୁ ଶୁଣାଅ। ହଁ ହଁ କୁହ। ଶୁଣ ତୁମ ଉଷା ମରଲ ରୂପ ଗୁଣ ସେ ଯୋଗୀର ଉଷା କଣ କିଲୋ ଝିଅ? ତୁମ ଉଷା ମରଲ ରୂପ ଗୁଣ ସେ ଯୋଗୀର